ଏବେ ବି ବଞ୍ଚି ରହିଛି ଭଗବତ ବିଶ୍ୱାସ। ଆଉ ବିଶ୍ୱାସ ଭିତରେ ଅଚ୍ୟୁତାନନ୍ଦ କମାଳିକା ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ମାଳିକା ବର୍ଣ୍ଣିତ କଥା ସତ ହୋଇଛି ଆଉ ଆଗକୁ ମଧ୍ୟ ହେବ ବୋଲି ଲୋକ ବିଶ୍ୱାସ ରହିଛି। ସେହିପରି ଏବେ ଅସମୟରେ ଆଉ ଏକ ଅଦ୍ଭୁତ କଥା ଦେଖିବାକୁ ମିଳିଛି। ଏବେ କଦମ୍ବ ଗଛରେ ଫୁଲ ଫୁଟିଛି, ଯାହାକି ବର୍ଷା ଦିନେ ଫୁଟିବା କଥା। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବଡ଼କ୍ଷୀର ପଞ୍ଚାୟତର ରଙ୍ଗମୁଣ୍ଡାଇ ଗାଁର ରଙ୍ଗେଶ୍ୱରୀଙ୍କ ଠାକୁରଙ୍କ ପୀଠରେ। ଶ୍ରାବଣ ମାସରେ ଫୁଲ ଫୁଟିବା କଥା ଫୁଟାଏ, କିନ୍ତୁ ଏ ବର୍ଷ ବୈଶାଖ ମାସରେ ଯେଉଁ ଫୁଟିବାଟା ସମସ୍ତଙ୍କୁ ଆମକୁ ଆଶ୍ଚମ୍ବିତ କରିଛି। ତେଣୁ ଆମର ମହାପୁରୁଷଙ୍କର ପଞ୍ଚଘୋଷୀ ଭିତରେ ସ୍ଥାନଟି ଯାଉଛି। ତେଣୁ ଏଠି ଯାହା ସବୁ ହେଉଛି ଲୋକ ମାନେ ବହୁତ ସେଥିପାଇଁ ଆଶ୍ଚମ୍ବିତ ହେଉଛନ୍ତି। ଏ ବୈଶାଖ ମାସରେ ଯେଉଁ ଫୁଲ ଫୁଟିବାଟା ବହୁତ ମାନେ ଭାବୁଛନ୍ତି, ଇଏ ବୋଧେ କଳିଯୁଗର କୌଣସି ଶେଷ ପର୍ଯ୍ୟାୟ ଆସି ପହଞ୍ଚି ଯାଇଛି। ତେଣୁ ସମସ୍ତେ ଆଶ୍ଚମ୍ବିତ ହୋଇ ଅଛନ୍ତି। ତେଣୁ ଏମିତି ଠାକୁରଙ୍କ ଉପରେ ସବୁ ଇଏ କରିଛୁ ଆଉ। ଅସମୟରେ ଫୁଲ ଫୁଟିବା ନିଶ୍ଚିତ ଭାବେ ଏକ ଅଲୌକିକ ଘଟଣା। ମାଳିକା ବର୍ଣ୍ଣିତ ଶିବକଳ୍ପ ନିର୍ଘଣ୍ଟରେ ଏ ମାଆଙ୍କର କଥା ଗୀତିକାଥା ପ୍ରକାଶିତ ହୋଇଛି, ରତ୍ନବଟା କଥା ଅଛି। ତେଣୁ ମୁଁ ଅନୁଭବ କରୁଛି ଯେ ସମାଜକୁ କିଛି ଭଗବାନ ଶ୍ରୀ ଅଚ୍ୟୁତଙ୍କର ଏକ ଦିଗ୍ଦର୍ଶନ ଦେଲା ଭଳି ଅସମୟରେ, ଯାହାକି ଆଷାଢ଼ ଶ୍ରାବଣ ମାସରେ କଦମ ଫୁଲ ଫୁଟେ ଆମେ ଦେଖିଛେ, ଆମେ ଜାଣିଛେ, କିନ୍ତୁ ବୈଶାଖ ମାସରେ କଦମ ଫୁଲ ଫୁଟିବା ନିଶ୍ଚିତ ଭାବେ ଏକ ବିରଳ ଏକ ଅଲୌକିକ ଘଟଣା, ଯାହାକି କୌଣସି ଦୈବ ଶକ୍ତିଙ୍କର ଉତ୍ପତ୍ତି ନିଶ୍ଚିତ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆଗେଇ ଆସିଛି ବୋଲି ମୁଁ ଅନୁଭବ କରୁଛି। ଘଟଣାରୁ ପ୍ରକାଶ, ରଙ୍ଗମୁଣ୍ଡାଇ ଗାଁରେ ଅତୀତରେ ଏକ ବରଗଛ ଥିଲା ଯାହାର ନାଁ ଥିଲା ରତ୍ନବଟ। ଏହି ବରଗଛ ମୂଳରେ ପୂଜା ପାଉଥିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରତିମୂର୍ତ୍ତି। 1999 ମସିହାରେ ମହାବାତ୍ୟାରେ ଗଛଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ସେହି ସ୍ଥାନରେ ଏକ କଦମ୍ବ ବୃକ୍ଷ ଉଠିଥିଲା। କାଳକ୍ରମେ ସେହି କଦମ୍ବ ବୃକ୍ଷ ବଡ଼ ହେଲା, କିନ୍ତୁ ଅତୀତରେ ସେହି କଦମ୍ବ ବୃକ୍ଷରେ ଫୁଲ ଫୁଟି ନଥିବା ବେଳେ ଚଳିତ ବର୍ଷ ଚୈତ୍ର ମାସରେ ଡହ ଡହ ଖରାରେ ଫୁଟିଛି କଦମ୍ବ ଫୁଲ। କଦମ୍ବ ଫୁଲ ଆଜ୍ଞା, ଏଠି ଆମର ଆଗରୁ ମାଳିକା ବର୍ଣ୍ଣିତ ଅଛି, ଏଠି ରତ୍ନବଟ ଆମେ ପିଲାଦିନ ଦେଖି ଆସୁ। ଏଠି ଗୋଟେ ବରଗଛ ଥିଲା, ସବୁ ବରଗଛର ଫଳ ନାଲି ଫଳ, ଏଠି ଧଳା ଫଳ ହୁଏ, କିନ୍ତୁ କାଳକ୍ରମେ ସେଇଟା ଉପୁଡ଼ି ଯିବାରୁ ଆମେ ଏଠି କଦମ ଗଛ ପଡ଼ିଲୁ। ସବୁ ବର୍ଷ କଦମ ଫୁଲ ଆଜ୍ଞା ଶ୍ରାବଣ ଆଉ ଅଷାଢ଼ ଶ୍ରାବଣରେ ଫୁଟେ, କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଅଲୌକିକ ଜିନିଷ ଯେ ବୈଶାଖ ଝାଞ୍ଜି ଖରାରେ କଦମ ଫୁଲ ଫୁଟିଛି, ପ୍ରାୟ 200-250 ଭଳି କଦମ ଫୁଲ ଫୁଟିଛି। ଏପରିକି ବିଭିନ୍ନ ସ୍ଥାନରେ କଦମ ଫୁଲ ଫୁଟିଥିବାର ମଧ୍ୟ ସୂଚନା ମିଳୁଛି, ଯାହାକି ପହିଲି ଆଷାଢ଼ରେ ଫୁଟିବା କଥା। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏବେ ମାଳିକା ବର୍ଣ୍ଣିତ ଘଟଣାକୁ ନେଇ ଉଠିଛି ଅନେକ କଥା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା କୁହନ୍ତି ଯେ ଏହି ଫୁଲ ଫୁଟିବା ଘଟଣା ମାଳିକାରେ କାଳେ ଲେଖା ଅଛି, ଏକ ଅଲୌକିକ ଘଟଣା, ଏପରିକି ଏହା କଳିଯୁଗର ଅନ୍ତିମ ସମୟର ଲକ୍ଷଣ କୁହାଯାଉଥିବା ବେଳେ ଏପଟେ କିନ୍ତୁ ବୁଦ୍ଧିଜୀବୀ କୁହନ୍ତି ଯେ ମାଳିକାକୁ ଅସ୍ୱୀକାର କରାଯାଇ ନପାରେ। ହେଲେ ଏହି କଦମ୍ବ ଫୁଲ ଫୁଟିବା ସହିତ ମାଳିକାର କୌଣସି ସମ୍ପର୍କ ନାହିଁ। ଅଦିନରେ କଦମ ଫୁଲ ଫୁଟି ଆମକୁ ଆଜି ଆଶ୍ଚର୍ଯ୍ୟଚକିତ କରିଦେଇଛି ଯେ ମହାପୁରୁଷ 500 ବର୍ଷ ତଳେ ତାଙ୍କ ଲେଖନୀରେ ଲେଖି ଯାଇଥିଲେ, କହିଥିଲେ ରାମରେ ତୁ ଯେତେବେଳେ ଘୋର କଳି ଆସି ପହଞ୍ଚିବ ତୁ ଅଦେଖା ଦେଖିବୁ ଅଶୁଣା ଶୁଣିବୁ, ଯାହା ଶୁଣିନଥିବୁ ତାହା ଶୁଣିବୁ, ଯାହା ଦେଖିନଥିବୁ ତାହା ଦେଖିବୁ। ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଟା ପହିଲୁ ଅଷାଢ଼ରେ କଦମ ଫୁଲ ଫୁଟିବା କଥା, ତାହା ଆଜି ବୈଶାଖ ମାସ ଢୁହୁ ଢୁହୁ ଖରାରେ ଏ କଦମ ଫୁଲ ଫୁଟିଛି, ତାହା ହିଁ ଆଶ୍ଚର୍ଯ୍ୟ ଆମକୁ ଆଜି ଆଶ୍ଚର୍ଯ୍ୟଚକିତ କରିଦେଇଛି ଏଇ ଫୁଲଟି। କାରଣ କଦମ୍ବ ଦୁଇ ପ୍ରକାର, କଦମ୍ବ ପହିଲି ଆଷାଢ଼ରେ ଫୁଟିଥିବା ବେଳେ ମହାକଦମ୍ବ ଚୈତ୍ର ମାସରେ ଫୁଟେ। ସେ ଯାହା ବି ହେଉ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲିଖିତ ମାଳିକାରେ ଯାହା ଯାହା ବର୍ଣ୍ଣିତ ଅଛି ତାହା କାଳକ୍ରମେ ଘଟୁଥିବାର ଜ୍ୱଳନ୍ତ ଦୃଷ୍ଟାନ୍ତ ଅଛି। ହୁଏତ ଏହା ଏକ ସତର୍କ ସୂଚନା ହୋଇପାରେ ମଣିଷ ସମାଜକୁ ଯେ ଏବେଠାରୁ ସତ୍ୟ, ନ୍ୟାୟ ଓ ନୀତିରେ ଚାଲିବାକୁ ହେବ, ନହେଲେ ଆଗକୁ ହୁଏତ କିଛି ବିପତ୍ତି ଆସିପାରେ। ନାଇଁ, ସେଇଟା ଅସମ୍ଭବ କିଛି ନୁହେଁ। ସେଇଟା ହେଉଛି ମହାକଦମ୍ବ, ଏଇ ଚୈତ୍ର ମାସରେ ପ୍ରାୟତଃ ଫୁଟେ। ଆଉ ଗୋଟେ କଦମ୍ବ ଅଛି, ସେଇଟା ପହିଲି ଆଷାଢ଼ରେ ଫୁଟେ। ଯଦି ଆମର ମାଳିକା କଥା ଯଦି ଆମେ ମନୋନୟନ କରୁ, ମାଳିକା କଥା ଆମେ ସ୍ୱୀକାର କରୁଛୁ, ମାଳିକା କଥା ସତ ହୁଏ ବା ସତ ହେଉଛି ବା ସତ ହେଉଥିବ ମହାପୁରୁଷଙ୍କ ଅନୁଯାୟୀ, କିନ୍ତୁ
ଇଏ ଯେଉଁ ମହାକଦମ୍ବଟି ଏଇ ଚୈତ୍ର ମାସରେ ପ୍ରାୟତଃ ଫୁଟେ। ଯେମିତି ଆମର ଲିମ୍ବ ଆଉ ମହାଲିମ୍ବ ଅଛି, ସେ ତାଙ୍କ ଦେହରେ ମହାଲିମ୍ବରେ ଦାରୁ ତିଆରି ହୁଅନ୍ତି, ସେମିତି କାଳକ୍ରମେ ସେ ଲିମ୍ବ ପତ୍ର ଏବଂ କାଠ ମଧ୍ୟ ଚନ୍ଦନ ହୋଇଯାଇପାରେ ଏବଂ ସେ ପତ୍ର ବି ମିଠା ଲାଗିପାରେ ବା ମିଠା ଲାଗେ ବେଳେବେଳେ। ସେମିତି ଆମର ତୁଳସୀ, ଦୟାନନ୍ଦ ତୁଳସୀ ଏସବୁ ଅଛି, ଯେଉଁଗୁଡ଼ାକ ଯଦି ଆମେ ତାକୁ ଅପମାନନା ନ କରିବା ବା ଅପମାନନା କରିବା, କହିବା ମାଳିକା କଥା ସତ ହେଲା, ଏହିଟା ସେଇଟା ହେଉଛି ଭ୍ରାନ୍ତ ଧାରଣା, ମାଳିକାର ଆ ସହିତ କିଛି ସମ୍ପର୍କ ନାହିଁ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ।